ସକାଳୁ ଉଠି ଭାଇ ଭାବିଲି ଆଜି ଶନିବାର, ଆଜି କ'ଣ କିଛି ଆଇଟମ୍ ଗୋଟେ ହେବ। ମନେ ମନେ ଚିନ୍ତା କରୁ କରୁ ଭାବିଲି ଭାଇ ଆଜି ଗୋଟେ ପୋଟଳ କର୍ମା ଗୋଟେ ଚାଲ କରିବା ଷ୍ଟାର୍ଟ। ଆଚ୍ଛା ଭାଇ, ପୋଟଳ କର୍ମା ଷ୍ଟାର୍ଟ କରିବା ପାଇଁ ମୁଁ ଗଲି ବାଡ଼ିକୁ କିଛି ଭେରସୁଙ୍ଗା ପତ୍ର ତୋଳିକି ଫାଇନାଲ୍ ଆଣିବି। ଭାଇ, ଗଲାବେଳେ ଆମ୍ବ ବାଜିକି ଭାଇ ମୁଣ୍ଡ ଫାଟି ଯାଇଥାନ୍ତା ଆଉ ଟିକେ ହେଇଥିଲେ। ଭାଇ, ଦେଖିଲି ଭାଇ ଗଛରେ, ଆରେ ଭାଇ ଗଛରେ ତ ଭାଇ ପତ୍ର ନାହିଁ, ନେବି କ'ଣ? କିନ୍ତୁ ଯାହା ଅଛି ସେତେ ଭାଇ ନେବାକୁ ପଡ଼ିବ। ଆଡ଼ଜଷ୍ଟ ହେଉଛି ସବୁଠୁ ଭାଇ ବଡ଼ କଥା। ପତ୍ର ଦୁଇଟା ତୋଳିକି ଆଣିଲି ଭାଇ ପୋଟଳକୁ କୁର୍ମା କରିବା ଆଶାରେ। ଫାଇନାଲ୍ ଲଙ୍ଘା ନଙ୍ଘା ପୁରା ପୋଟଳ 3ଟା ଆଣିଛି, ଦେଖନ୍ତୁ, ପୁରା ମାର୍କେଟରୁ କିଣିକି। ଭାଇ, ଆଳୁ ବି ଗୋଟେ ପୁରା ବଡ଼ ନଙ୍ଘା ପୁରା ଆଳୁ ଗୋଟେ ଅଣା ହେଇଛି, ଫାଇନାଲ୍ ଅଣା ହେଇଛି ତାକୁ। ପୁରା ପୋଟଳ କୁର୍ମା ଆଜି ପୁରା ପୁରା ଅଲଗା ଟାଇପ୍ର। ଶେଷରେ ଆନ୍ଧ୍ରପ୍ରଦେଶରୁ ଆସିଥିବା ଭାଇ ପିଆଜକୁ ମୁଁ କଚ୍ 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 କରିକି କାଟିବାକୁ ଆରମ୍ଭ କରିଦେଲି। ତାକୁ ପୁଣି ପେଟେଇକି ପିଆଜକୁ ପୁଣି କଚ୍ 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 ପୁରା କାଟି ଦିଆଗଲା। ସେକେଣ୍ଡ ପିଆଜକୁ ବି ପୁଣି ଛିଡ଼ା କରିକି ପୁଣି ତାକୁ ଗୋଟେ କାମ କରାଗଲା, ପୁଣି ତାକୁ ପେଟେଇକିନା ପୁଣି କଚ୍ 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 ପୁରା କାଟି ଦିଆଗଲା ପୁରା। समझ रहे हो? समझ रहे हो आप? समझ रहे हो ना? ତାପରେ ଭାଇ ସବୁ କିଛି ପିଆଜ, ରସୁଣ, ଅଦାକୁ ଯାହା କଟା ହେଇଥିଲା ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ପୁରା ପାଟ କରିବାର ଭାଇ ଅଛି। ମୁଁ ଭାଇ ଦେଖ 3ଟା କଞ୍ଚା ଲଙ୍କା ପକେଇଦେଲି। ପ୍ରଥମରୁ କହୁଛି ଭାଇ, ମୋର କାଢ଼ା ବହୁତ, ମୁଁ ବହୁତ ଲଙ୍କା ଖାଏ। ତାପରେ ଭାଇ ଗ୍ରାଇଣ୍ଡିଙ୍ଗକୁ ଅନ୍ କରାଗଲା, ପୁରା ଘର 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 କରିକି ପୁରା ସବୁ ଯାକ ପୁରା ପୁରା ମସଲାକୁ ଆଜି ପୁରା ତାର ପୁରା ବାମ୍ଫ ଦିଆହେଇକି ପୁରା ପୁରା ଗ୍ରାଇଣ୍ଡିଙ୍ଗ କରାଯିବ। ମାନେ ପୁରା ପୁରା ସବୁ ଜୀବାଣୁ ଯେମିତି ମସଲା ଭିତରେ ସବୁ ମରିଯିବେ। ତାପରେ ଏମିତିଆ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ, ସେ ଜୀବନରେ କେବେ ପିଆଜ ଭାବିନଥିବ। अभी मजा आएगा ना भिड़ो। ତାପରେ କ'ଣ କରାହେଲା ନା ଖରାରେ ଶୁଖା ହେଇଥିବା କଡ଼ାକୁ ପୁଣି ଆଉ ଥରେ ଗରମ କରିକି ତାକୁ ସୋରିଷ ତେଲରେ ଇଏ ପକା ହେଲା। ସୋରିଷ ତେଲ ପକା ହେଲା ପରେ ଆଣିଥିବା ଭେରସୁଙ୍ଗା ପତ୍ର କିଛି ପକା ହେଲା। ତାପରେ ମସଲା ତକ ପୁରା ଯାହା ଗ୍ରାଇଣ୍ଡିଙ୍ଗ ହେଇଥିଲା ତାକୁ କଡ଼େଇରେ ପକା ହେଇକି ପୁରା ଆରାମସେ ଖଟର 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 ପୁରା ଆରାମସେ ଖଟର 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 କରିକି ଚଲା ହେଲା, ଦେଖିପାରୁଥିବେ। ତାପରେ କ'ଣ କଲି ଭାଇ, ପତଞ୍ଜଳି ବାବାଠୁ ଆଣିଥିବା ମୁଁ ଏଭରେଷ୍ଟର ତୀଖା ଲାଲ ମସଲା ଟିକେ ପକେଇଦେଲି। ପୁରା ତରକାରୀ ପୁରା ଲାଲ, ପୁରା ଏତେ ଲାଲ ଭାଇ। କାଲି ଫାଇନାଲ୍ ଭାଇ ପଛଆଡ଼ୁ ଗୋଟେ କ'ଣ ବାହାରିବ, ମୁଁ ତ ଜାଣିନି, ବାହାରି ସାରିଲେ ମୁଁ କହିବି କ'ଣ ବାହାରିଲା ବୋଲି। କିନ୍ତୁ ଏତେ ଲାଲ ଭାଇ ହେଇଛି ଭାଇ, ପୁରା ମୋ ବାବା ରାମଦେବ ଦେଇଥିଲେ ଆଉ। ତାପରେ ଭାଇ ରୋଷେଇଟି ଆମର ଶେଷ ହେଇଛି। ଦେଖୁଥିବେ ଆମର ଭାତ, ଇଏ ଡାଲି, ଇଏ ଭାଇ ପୋଟଳ କର୍ମା। ଏ ଭାଇ ସରି ଭାଇ, ପୁସ୍ତ ପକେଇତେ ଭୁଲି ଯାଇଛି ଭାଇ ପୋଟଳ କର୍ମାରେ।